ଜିଲ୍ଲା ଗୋଲାମୁଣ୍ଡାରେ ପାଳିତ ହୋଇଯାଇଛି ଶ୍ରୀଗୁଣ୍ଡିଚା ରଥଯାତ୍ରା। ଦୀର୍ଘ ଦୁଇ ବର୍ଷ ପରେ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ। ରଥ ଟାଣିବାର ସୁଯୋଗ ପାଇଛନ୍ତି ଶ୍ରଦ୍ଧାଳୁ। ଭକ୍ତମୟ ହୋଇପଡ଼ିଥିଲା ଗୋଲାମୁଣ୍ଡା, ଚଳଚଞ୍ଚଳ ହୋଇପଡ଼ିଥିଲା ଗୋଲାମୁଣ୍ଡା ଅଞ୍ଚଳ। ରଥ ଟାଣିବା ପୂର୍ବରୁ ତିନିରଥ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଛିଡ଼ା ହୋଇ ତିନି ଠାକୁରଙ୍କୁ ଅନାଇ ରହିଥିଲା। ପ୍ରଥମେ ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥ, ପରେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ଏବଂ ଶେଷରେ ଜଗନ୍ନାଥଙ୍କ ନନ୍ଦୀଘୋଷ ରଥ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିଥିଲା। ପ୍ରଥମେ ସୁଦର୍ଶନ ମହାପ୍ରଭୁ ଏବଂ ପରେ ତିନି ଠାକୁରଙ୍କର ରତ୍ନବେଦୀରୁ ଧାଡ଼ି ପହଣିରେ ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ଥିବା ରଥ ଉପରକୁ ବିଜେ କରିଥିଲେ। ପ୍ରଥମ ପହଣିରେ ସୁଦର୍ଶନ ମହାପ୍ରଭୁ ଦର୍ପଦଳ ରଥରେ ବିଜେ କରିଥିଲେ। ଏହାପରେ ତାଳଧ୍ୱଜ ରଥରେ ରଥାରୂଢ଼ ହୋଇଥିଲେ ବଳଭଦ୍ର। ଦର୍ପଦଳନରେ ଦେବୀ ମା ସୁଭଦ୍ରା ଓ ଶେଷରେ ନନ୍ଦୀଘୋଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଟାହିଆ ହଲାଇ ଝୁଲି ଝୁଲି ରଥାରୂଢ଼ ହୋଇ ଭକ୍ତଙ୍କୁ ଦର୍ଶନ ଦେବାର ସୁଯୋଗ ଦେଇଥିଲେ। ଶ୍ରୀ ତିନି ଠାକୁରଙ୍କ ରଥକୁ ଗୋଲାମୁଣ୍ଡାର ଜଗନ୍ନାଥ ସେବକ ଧୀରେନ୍ଦ୍ର ନାୟକଙ୍କର ପିତା ଚତୁର୍ଭୁଜ ନାୟକ, ମା ସୀମା ନାୟକ ଛେରା ପହଁରା କରି ପ୍ରଭୁ କୃପା ଲାଭ କରି ତିନି ଠାକୁରଙ୍କ ସେବା କରିବାରେ ଧନ୍ୟ ମନେ କରିଥିଲେ। ଅପରାହ୍ନ ତିନି ଘଣ୍ଟାରୁ ରଥ ଟଣା ଆରମ୍ଭ ହୋଇ ସନ୍ଧ୍ୟା ସାତଟାରେ ତିନିରଥ ମାଉସୀ ମା ମନ୍ଦିର ନିକଟରେ ପହଞ୍ଚିଥିଲା। ହଜାର ହଜାର ଲୋକଙ୍କର ସମାଗମକୁ ଆଖି ଆଖି ରଖି ସ୍ଥାନୀୟ ପୋଲିସ ପ୍ରଶାସନ ତରଫରୁ ଟ୍ରାଫିକ୍ ସମସ୍ୟା ପାଇଁ ପ୍ରସ୍ତୁତ କରାଇଥିଲା। ପାନୀୟ ଜଳ ସମସ୍ୟା ପାଇଁ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଦାୟିତ୍ୱ ବହନ କରି ଲୋକଙ୍କ ତୃଷା ମେଣ୍ଟାଇବାରେ ସହଯୋଗ କରିଥିଲେ। ମା ସୁଭଦ୍ରାଙ୍କର ରଥଟଣାରେ ଅତିରୁ ଅତି ମହିଳା ରୁଣ୍ଡ ହୋଇ ଶ୍ରଦ୍ଧା ସହିତ କେବଳ ମହିଳାମାନେ ହିଁ ରଥ ଟାଣିବାର ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏଥିରେ ଗୋଲାମୁଣ୍ଡା ଥାନା ଏସ୍ଆଇ ମିସ୍ ସସ୍ମିତା ତିରକ୍ତି ସହଯୋଗ କରି ପ୍ରବଳ ଜନସମାଗମର ଟ୍ରାଫିକ୍ ଦୂର କରିଥିଲେ। ମନୋରଞ୍ଜନ କାର୍ଯ୍ୟକ୍ରମରେ କଳାହାଣ୍ଡି କଡ଼ପାର ନୃତ୍ୟ, ଘୁଡ଼ୁକା ନୃତ୍ୟ, ବିଭିନ୍ନ ସଂକୀର୍ତ୍ତନ ଦଳଙ୍କଠାରୁ ତାଳ ମୃଦୁଙ୍ଗ ଶଙ୍ଖରେ ବଡ଼ଦାଣ୍ଡ କମ୍ପି ଉଠି ଉଛୁଳି ପଡ଼ୁଥିଲା। ପ୍ରାୟ ଚାଳିଶ ହଜାର ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ମୋର ଗାଁ ଗୋଲାମୁଣ୍ଡା, ମୁଇଁ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ସଭାପତି ଅଛି। ମାତ୍ର ମୋର ବିଟା ମାଟି ହେଉଛି ଗୋଲାମୁଣ୍ଡା। ବହୁତ ଖୁସି ଆଉ ବହୁତ ଆନନ୍ଦ ଲାଗୁଛେ। ସାଧାରଣତଃ ଆମେ ଇ ଭିଟ୍ଟା ଯେନ୍ଟା ଆଉ ଯେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ପ୍ରାୟତଃ ଆମେ ପୁରୀରେ ଦେଖୁଥିଲୁ ବିଗତ ଦିନ ମାନଙ୍କରେ, କିନ୍ତୁ ଆମର ବିଟା ମାଟିରେ ବି ଆଜି ଆମେ କରିପାରିଛୁ। ସେଥିରେ ଆମେ ବହୁତ ପ୍ରାଉଡ଼ ଫିଲ୍ କରୁଛେ। ଆଉ ପ୍ରାୟ ଗୋଟେ ଚାଳିଶ ହଜାରରୁ ଉର୍ଦ୍ଧ୍ୱ ହେବା ଲୋକଙ୍କର ସମାଗମ ଆଜି ଅଛେ। ସେଟା ସମ୍ଭବ ହୋଇପାରିଛେ ଆପଣମାନଙ୍କର ଭଲ ପାଇବାଟା, ଅଞ୍ଚଳବାସୀମାନଙ୍କର ଭଲ ପାଇବାଟା, ତାପରେ କମିଟି ଉପରେ ଲୋକଙ୍କର ଆସ୍ଥା, ସବୁ ଜିନିଷକେ ନେଇକରି ଆଜି ସମ୍ଭବ ହୋଇପାରିଛେ। ଆପଣମାନେ ଦେଖୁଛନ୍ ପ୍ରାୟ ଦୁଇ ଘଣ୍ଟାରୁ ଉର୍ଦ୍ଧ୍ୱ ହେଲା ରଥ ଟଣା ଚାଲିଛେ। ଆଉ ତିନିଟା ରଥକେ ମହିଳା ଗୋଟେ ରଥକେ ମହିଳା ଭକ୍ତମାନେ ଟାଣୁଛନ୍, ଆଉ ଦୁଇଟା ରଥକେ ପୁରୁଷ ଭକ୍ତମାନେ ଟାଣୁଛନ୍। ଆପଣମାନେ ଦେଖୁଛନ୍ ଆଉ ଶାନ୍ତି ଶୃଙ୍ଖଳା ସହିତ ଆପଣମାନେ ଦେଖିପାରୁଥିବେ ଯେ କୌଣସି ପ୍ରକାରର ପୁଲିସ ଭାଇମାନ ଥିଲେ ବି ଗୋଲାମୁଣ୍ଡାରେ ଗୋଟେ ତାର ମାନେ ପରିଚୟ ଆମେ ପ୍ରଦାନ କରିଛୁ ଯେ ଗୋଲାମୁଣ୍ଡା ଗୋଟେ ଶାନ୍ତିପ୍ରିୟ ଗାଁ, ଆର ଏନେ କୌଣସି ପ୍ରକାର ବିଶୃଙ୍ଖଳା ନେଇ ହୁଏ ବୋଲିକରି ଲୋକମାନେ ବିଶ୍ୱାସ ରଖିକରି ଯେ ସମାଗମ ହୋଇଛନ୍ତି ଗୋଲାମୁଣ୍ଡା ଗାଁ ତରଫରୁ ଏବଂ ଗୋଲାମୁଣ୍ଡା ଗ୍ରାମବାସୀ ତରଫରୁ। କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପେରିଲାଲ ଦୁର୍ଗାଙ୍କ ରିପୋର୍ଟ, ସକାଳ ଖବର।